ଆଜ୍ଞା, ମୁଁ ଗୋଟେ କଥା ଜାଣିପାରେ ନାହିଁ। ଶାଢ଼ୀ ତ ପିନ୍ଧନ୍ତି ପିନ୍ଧନ୍ତି, ୟାକୁ ସୂତା ଭଳିଆ କ'ଣ ପାଇଁ ବ୍ୟବହାର କରିଦିଅନ୍ତି, ମୁଁ ବି ଜାଣିପାରେନି। ଏ ଯେ ହଁ, ତୁ କିଛି ଜାଣିନୁ, ତୁ କିଛି ବୁଝିପାରୁନୁ ଲୋ। କହିଲା କ'ଣ କହୁଛି, କହିଲା ସିଏ ଶାଢ଼ୀଟାକୁ ଏମିତି କାହିଁ ପିନ୍ଧୁଛନ୍ତି ଲୋ? ସିଏ ପିନ୍ଧିଲେ ତୋର କ'ଣ ହେଲା ଲୋ? ତୁ ଯଦି ବୁଝିପାରୁନୁ, ମୋତେ କହ, ମୁଁ ବୁଝେଇଦେବି ଲୋ। ସେ ଏଇଥିପାଇଁ ଶାଢ଼ୀଟା ପିନ୍ଧୁଛନ୍ତି। ଦେଖ, ତୁ ଶାଢ଼ୀଟା ଫୁଲ୍ ପିନ୍ଧିବୁ, ଫୁଲ୍ ପିନ୍ଧିବୁ, କେବଳ ଇଜ୍ଜତଟା ଢଙ୍କେଇବୁ ନା ନାଇଁ? ଆଉ କ'ଣ କରିବୁ? ଶାଢ଼ୀଟା କେବଳ ଇଜ୍ଜତ ଢକେଇବା ପାଇଁ। କିନ୍ତୁ ନା, ଇଜ୍ଜତ ଢକେଇବା ପାଇଁ ତ 100 150 ଟଙ୍କା, 200 ଟଙ୍କା ଶାଢ଼ୀ ଅଛି। ଆମେ ଯେଉଁ 5,000 10,000 ଟଙ୍କା ଶାଢ଼ୀ ଆଣୁଛୁ, ମୋ ନାତୁଣୀକୁ କିଣିଦେଇ, ସେ କାହିଁ କିଣିଛି? ଟିକେ ମାନେ ଆଟ୍ରାକ୍ସନ୍ ହେବା ପାଇଁ। ତୁ ଦେଖ, ଗୋଟେ ଯେତେ ବଡ଼ ଲକ୍ଷେ ଟଙ୍କାର ଗୋଟେ ଶାଢ଼ୀ ପିନ୍ଧୁ, କେହି ଗୋଟେ ଟୋକା ତ ନେଇବେନି। କିନ୍ତୁ ସେଇ ଶାଢ଼ୀଟାକୁ ଯଦି ସାଇଜ୍ କରିକି, ଟିକେ ପତଳା କରିକି, ଟିକେ ପୁଚୁ ପୁଚୁ କରିଦେଉଛୁ, ଟିକେ ମାନେ ଲୋକ ଟିକେ ପୁଚୁ ପୁଚୁ କେତେ କରିବେ ଦେଖ, କେତେ ପୁଚୁ ପୁଚୁ କରିବେ। ସେଇଥିପାଇଁ ମାନେ ତୁ ଗୋଟେ ଲକ୍ଷେ ଟଙ୍କା ଶାଢ଼ୀ, ଲକ୍ଷେ ଟଙ୍କା ଶାଢ଼ୀ ଭଳିଆ ପିନ୍ଧୁ, ବୁଝିପାରୁଛୁ? ଲକ୍ଷେ ଟଙ୍କା ଶାଢ଼ୀଟା ପିନ୍ଧିବୁ, ଯେମିତି ଲକ୍ଷେ ଲୋକ ଦେଖିବେ। ତମେ ସେ ଲକ୍ଷେ ଟଙ୍କା ଶାଢ଼ୀଟାକୁ ଯଦି ଇଆଡ଼େ ସିଆଡ଼େ କରି ପିନ୍ଧ, ଗୁଡ଼େଇ ମଡ଼େଇକି ଗୋଟେ ଗୋଟେ କମଳ ଭଳିଆ ଗୁଡ଼େଇ, ଦୁଇ ଜଣ ଲୋକ ଦେଖିବେନି, କ'ଣ ଫାଇଦା? ତ ସେଇଥିପାଇଁ ମୁଁ ତୋତେ ବୁଝେଇ ଦେଉଛି, ଶୁଣୁ। ମୋ ନାତୁଣୀ ପତଳା ଏଇଥିପାଇଁ ପିନ୍ଧିଛି, ଏ ଯେଉଁ ଏଇ ଏଗୁଡ଼ା ସବୁ ଦେଖାଉଛି, ପୁଚୁ ପୁଚୁ କରୁଛି, ଏଇଥିପାଇଁ ପୁଚୁ ପୁଚୁ କରୁଛି, ଲକ୍ଷେ ଟଙ୍କା ଶାଢ଼ୀ ଲକ୍ଷେ ଲୋକ ଦେଖନ୍ତୁ। କିଛି ବୁଝିପାରୁନି, ଖାଲି ମୋ ନାତୁଣୀ କହୁଛି ସବୁ। ପରେ ମୈତ୍ରୀ ନାତୁଣୀ, ତତେ ଧନ୍ୟବାଦ ଦେଲ। ମୁଁ ସିନା ମୋ ନାତୁଣୀଟା ବୋଲେ ତା ସେପଟିଆ କହୁଛି, କିନ୍ତୁ ତତେ ଧନ୍ୟବାଦ। ଆକ୍ଚୁଆଲି ମୋ ନାତୁଣୀ ସିନା ଏମିତି କରୁଛି, ଏଡ଼ାକ ଭୁଲ, ଭୁଲ, ସମାଜ ପାଇଁ ନିନ୍ଦନୀୟ। ଏଇଥିପାଇଁ ଟୋକାମାନେ ପୁଚୁ ପୁଚୁ ହେଉଛନ୍ତି, ବୁଝିପାରୁଛୁ? ଏଇଥିପାଇଁ ଟୋକାମାନେ ପୁଚୁ ପୁଚୁ ହେଉଛନ୍ତି। ଆପଣମାନଙ୍କୁ ଅନୁରୋଧ, ମୋ ନାତୁଣୀଟା ଭୁଲ ଭାଲ କରିଦେଲା କରିଦେଲା, ତମେମାନେ କେବେ ଏମିତି ପତଳା କରିକି ପିନ୍ଧିବନି। ଏ ଇଜ୍ଜତଟା ଛୁପେଇକି ରଖ, ଏଟା ଲୁଚେଇକି ରଖ ତମେ, ତାପରେ ସମସ୍ତେ ଆଗରେ ଦେଖେଇବ ନା, ଏଇଟା ଭୁଲ। ମୈତ୍ରୀ, ତତେ ଧନ୍ୟବାଦ।